ବଡ଼ଗାଁସ୍ଥିତ ଉପଡାକ କାର୍ଯ୍ୟାଳୟରେ ଗ୍ରାହକଙ୍କୁ ଜଣେ କର୍ମଚାରୀ ହଇରାଣ କରୁଥିବା ନେଇ ବିଭାଗୀୟ ଜିଲ୍ଲା ଅଧିକାରୀଙ୍କଠାରେ ଗ୍ରାହକମାନେ ଅଭିଯୋଗ କରି ଆସୁଛନ୍ତି। ଅଭିଯୋଗ ସତ୍ତ୍ୱେ ଅଫିସରେ କର୍ମଚାରୀଙ୍କର ସ୍ୱେଚ୍ଛାଚାରିତା ଓ ମନମୁଖୀ କାର୍ଯ୍ୟ ଜାରି ରହିଛି। ଫଳରେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଅସନ୍ତୁଷ୍ଟ ବରିଷ୍ଠ ନାଗରିକମାନେ ପୋଷ୍ଟ ମାଷ୍ଟର ଜେନେରାଲ, ସମ୍ବଲପୁର କ୍ଷେତ୍ର ଓ ଭୁବନେଶ୍ୱର ସିପିଏମ୍ଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବଡ଼ଗାଁର ବରିଷ୍ଠ ନାଗରିକ କମଳାକାନ୍ତ ମିଶ୍ର, ରଘୁ ନାୟକ, ସୁଭାଷ ସାହୁ, ନିତ୍ୟାନନ୍ଦ ମିଶ୍ର, ଦୋଳଗୋବିନ୍ଦ ହୋତା, ଇନ୍ଦ୍ରମଣି କିଷାନ, ନେତ୍ରାନନ୍ଦ ତ୍ରିପାଠୀ ମୁଖ୍ୟ ଉଚ୍ଚ ଅଧିକାରୀଙ୍କଠାରେ ଅଭିଯୋଗ କରିଛନ୍ତି। ବଡ଼ଗାଁ ପୋଷ୍ଟ ଅଫିସର ଡାକ ସହାୟକ ତ୍ରିଲୋଚନ ପାଣ୍ଡବ ଗ୍ରାହକଙ୍କୁ ସେବା ପ୍ରଦାନରେ ଚରମ ଅବହେଳା, ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା ବେଳେ ସେଦିନ 10:30ରୁ 11ଟା ମଧ୍ୟରେ ଅଫିସ ଆସୁଥିବା ଓ ଅଫିସ ବନ୍ଦ ହେବା ପୂର୍ବରୁ ଗ୍ରାହକ ଧାଡ଼ିରେ ଥିବା ସତ୍ତ୍ୱେ କାଉଣ୍ଟର ଝରକା କବାଟ ବନ୍ଦ କରି ଲୋକଙ୍କୁ ଅନ୍ୟ ଦିନ ଆସିବା କହି ଚାଲିଯାଉଥିବାରୁ ଛୋଟ କାମ ପାଇଁ ବାରମ୍ବାର ଲୋକେ ଆସି ହଇରାଣ ହେଉଛନ୍ତି। ପାସବୁକ୍ ଖୋଲିବାକୁ ସପ୍ତାହେରୁ ଅଧିକ ଦିନ ଲାଗୁଛି। ଆର୍ଡି ଜମା ଓ ଦୀର୍ଘମାଇଦିଆ ଜମାର ପରିପକ୍ୱ ରାଶି ପାଇବାକୁ ମାସ ମାସ ଗଡ଼ିଯାଉଛି। ଗ୍ରାହକ ଠିକ୍ ସମୟରେ ଟଙ୍କା ନ ପାଇ ସମସ୍ୟାରେ ପଡ଼ୁଛନ୍ତି। 2 ବର୍ଷ ହେଲା ପୋଷ୍ଟ ଅଫିସ ପରିଚାଳନାରେ ତ୍ରୁଟି, ଅବହେଳା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ପୋଷ୍ଟ ଅଫିସ ବିଶ୍ୱସନୀୟତା ହରାଉଥିବା ବେଳେ ସରକାରଙ୍କର ଅର୍ଥନୈତିକ ଯୋଜନାରେ ପ୍ରତିବନ୍ଧକ ହେଉଛି। ବଡ଼ଗାଁ ଡାକଘରର ସମସ୍ୟା ଓ ସମ୍ପୃକ୍ତ କର୍ମଚାରୀଙ୍କର କାର୍ଯ୍ୟରେ ଅବହେଳାକୁ ନେଇ ଗ୍ରାହକ ବହୁବାର ଜିଲ୍ଲା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଉଚ୍ଚ କର୍ମଚାରୀ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇଥିବାରୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ଖବର, ଗ୍ରାମାଞ୍ଚଳ ଜଣେ ଖବର। ପୋଲିସ ଅଫିସର, ରିଟାୟାର ହେଇଛି। ମୁଁ ରାଉରକେଲାରେ ପୋଲିସରେ ଚାକିରି କରି ରିଟାୟାର ହେଇକିରି ବର୍ତ୍ତମାନ ଗାଁ କଣ୍ଟିଆମୁରାରେ ଅଛି। ଆଉ ମୁଁ ଯେତେ ଥର ବି ବଡ଼ଗାଁ ପୋଷ୍ଟ ଅଫିସକୁ ଆସେ, ମୋର RD, PLI, shaving, deposit କରବାରେ ବହୁତ ଅସୁବିଧା ହୁଏ। ପୋଲିସ ସେଠି ଆଜି କହିବେ କି ଲାଇନ୍ ନାହିଁ, କେବେ କହିବେ କି କମ୍ପ୍ୟୁଟର ଖରାପ ଅଛି। ସେ ଇଆଡ଼େ ଯାଉଥିବେ, ସିଆଡ଼େ ଯାଉଥିବେ। ଦୂର ଦୂରରୁ ଆସୁଛନ୍ତି, ସେମାନେ ଠିକ୍ ଟାଇମ୍ରେ ବି ପହଞ୍ଚୁନାହାନ୍ତି। କଥାବାର୍ତ୍ତା ଗୁଡ଼ାକ ବି ତାଙ୍କ ଠିକ୍ ଶୈଳୀ ହିସାବରେ କହୁନାହାନ୍ତି। ତେଣୁ କରିକିରି ସେମାନଙ୍କୁ, ଷ୍ଟାଫ୍ ଗୁଡ଼ାକୁ ଏଠୁ ବଦଳି କରାଯାଉ, ଭଲ କ୍ୟାଣ୍ଡିଡେଟ୍କୁ ଦିଆଯାଉ। ମୁଇଁ ଶ୍ୟାମସୁନ୍ଦର ନାୟକ, ବଡ଼ଗାଁର ଜଣେ ରିଟାୟାର୍ଡ଼ ଲୋକ। ବଡ଼ଗାଁ ପୋଷ୍ଟ ଅଫିସର ପ୍ରୋବ୍ଲେମ୍ ବିଷୟରେ କିଛି କହିବାର୍ ଲାଗି ଯାଉଛେ, ଯେନ୍ଥିର୍ଲାଗି କି ବହୁତ ଲୋକ ହଇରାଣ ହଉଛନ୍। ପାଖ ଆଖର ଗାଁର ବୁଢ଼ା ବୁଢ଼ୀମାନେ ଆସିକିରି ସେମାନେ ଇନେ ଲିଙ୍କ୍ ଫେଲିୟର କହୁଛନ୍। ସେମାନେ କହୁଛନ୍ ନିଏ ଲୋକ୍ ନିନ, ଲୋକମାନେ ଟିକେ ଲେଟ୍ରେ ଆସୁଛନ୍। ଯେ ଜିନିଷଟାକେ କି ମାନେ ମୁଇଁ ସୁନ୍ଦରଗଡ଼ ପୋଷ୍ଟ ଅଫିସରେ କହିଥିଲି ବି, କିନ୍ତୁ କେହି ସେଟା ଇଏ ନି ନେବାର୍, ଆକ୍ସନ୍ ନି ନେବାର୍। ଇନେ ଏମାନେ କହୁଛନ୍ ଲିଙ୍କ୍ ନିନ। ସେ ତାଙ୍କ ନିଜ ଡିପାର୍ଟମେଣ୍ଟର ଲୋକ ବି ହଇରାଣ ହଉଛନ୍। ସେମାନେ ପେନସନ୍ ବି ପାଇ ନି ପାରବାର୍। ଗୋଟେ ଲୋକଟେ ଇ ବାଗଡିହି ଆଡ଼ୁ ଚାଲି ଚାଲି ସେ ଆସୁଛେ। ସେନ୍ତା ଲୋକ ହଇରାଣ ହଉଛନ୍। ଗୋଟେ ଗୋଟେ ଦିନ ରହି ନି ନି ହେଇପାରବାର୍, ପଲଉଛନ୍, ଫେର୍ ନେକ୍ସଟ ଦିନ ଆସୁଛନ୍। ସୁରୁଖୁରୁରେ ହେଇଯାଉଥିଲା। ଆଉ ଏବେ ପୋଷ୍ଟ ଅଫିସକୁ ଗଲେ ସବୁବେଳେ ଗୋଟେ ନିରାଶା ନିରାଶା, ଗୋଟେ ଏମିତି ରକମ ଭଳିଆ ଲାଗେ, ହେବ କି ନ ହେବ, କାମ କେମିତି ହେବ, ଏମିତି ରକମର। ଆଜି ତ ଏବେ ତ ଆଉ ଗୋଟେ ଯୋଡ଼େ ଆସିଷ୍ଟାଣ୍ଟ ମଧ୍ୟ ରହୁଛନ୍ତି ପୋଷ୍ଟ ଅଫିସରେ, କିନ୍ତୁ ଏ ଅନେକ ଦିନ ହେଲାଣି ଦେଖିବା ପାଇଁ ମିଳୁଛି ଯେ ଏଠି ପ୍ରାୟ ପୋଷ୍ଟ ଅଫିସକୁ ଗଲେ ହୁଏତ ଆଜି ହେଇପାରିବନି, କାଲି ହେବ ବୋଲିକି ଏମିତି ରକମ ପଠେଇ ଦେଉଛନ୍ତି। ଆଉ ଯେଉଁ କାମଟା ନିହାତି ହେବା କଥା, ସେ କାମ ପାଇଁ ମଧ୍ୟ ପୋଷ୍ଟ ଅଫିସରେ 2 ଦିନ 4 ଦିନ ପର୍ଯ୍ୟନ୍ତ ଜଗିବା ପାଇଁ ପଡ଼ୁଛି।